ଭଲ ଲାଗୁଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି ଏଠି, ବହୁତ ଖୁସି ଲାଗୁଛି। ବହୁତ କ୍ୟୁଟ୍ କ୍ୟୁଟ୍ ଡଗ୍ସ ବି ଆସିଛନ୍ତି। ମୋ ହଜବେଣ୍ଡ ଆସନ୍ତି ବଟ୍ ମୁଁ ଆସିନଥିଲି କେବେ, ଫାର୍ଷ୍ଟ ଟାଇମ୍ ଆସିଛି। ଆଜ୍ଞା ଆଜ୍ଞା, ବହୁତ ଭଲ ହେଇଛି। ଏଥର ବହୁତ ଅଧିକା ଭେରାଇଟି ଆସିଛନ୍ତି ଲାଗୁ। ଆଜ୍ଞା, ଆମେ ସବୁ ବର୍ଷ ଆସୁ ଦେଖିବାକୁ, ଆମେ ଘରେ ବି ଆମର ଡଗ୍ସ ଅଛନ୍ତି, ତ ମୋଷ୍ଟଲି ସେଇଥିପାଇଁ ଆସୁ। ଆଣ୍ଡ ମୋର ଓଭର ଏଠି ଜଣାପଡ଼େ ଯେ କେତେ କ୍ୱାଲିଟି ଇମ୍ପ୍ରୁଭ୍ କରିଛି ଡଗ୍ସର। ମିନ୍ସ ଆପଣ ଦେଖିପାରିବେ ଲଙ୍ଗ କୋଟ୍ର, ଜର୍ମାନ ସେଫର୍ଟର ଇମ୍ପୋର୍ଟେଡ୍ କ୍ୱାଲିଟି, ରଷିଆର ବି ଲୋକ ଆଣିକି କରିଛନ୍ତି, ଯେଉଁଟା ଇମ୍ପ୍ରୁଭ୍ କରୁଛି। ଇଭେନ୍ ଇଫ୍ ଇଣ୍ଡିଆନ୍ ବ୍ରିଡ୍ସ ବି ଯେଉଁଠୁ ଆସୁଥିଲେ ସେଇଟା ବି ଇମ୍ପ୍ରୁଭ୍ ହେଇଛି। ଆଣ୍ଡ ଇଭେନ୍ ଇଫ୍ ମୁଁ ମୋଷ୍ଟଲି କଲକାତାରୁ ଆସନ୍ତି, ବଟ୍ ଆଇ ସିନ୍ ଏଇଥରକ ଅଲ୍ ଓଭର୍ ଇଣ୍ଡିଆରୁ ଆସନ୍ତି, ଯେଉଁଟାକି ଖୁସି ଲାଗୁଛି ଯେ କେନିଲ୍ କ୍ଲବ୍, ଓଡ଼ିଶା କେନିଲ୍ କ୍ଲବ୍ ରିଚ୍ ଆଉଟ୍ କରୁଛି ଇଣ୍ଡିଆର ମୋଷ୍ଟ ଅଫ୍ ଦ ଷ୍ଟେଟ୍ସକୁ। ଏଇଟା ଗୋଟେ ଭଲ ଜିନିଷ ଅଛି। ଖାଲି ଆଉ ଆଜି ଭିତରେ ଆପଣ ଡିଫରେନ୍ସଟା ଦେଖିପାରୁଥିବେ, ମାନେ ଖାଲି ରବିବାର ବୋଲି ଦର୍ଶକ ଗହଳି ନାହିଁ, କୁକୁର ମଧ୍ୟ ଆଜି ପ୍ରାୟ 300 ପ୍ଲସ୍ କୁକୁର ଅଛନ୍ତି ଏଠି। ଆଣ୍ଡ ମୋର ଦେନ୍ 30 ଭେରାଇଟିଜ୍ ଅଛି, ଚିୱାୱାରୁ ନେଇକି ଗ୍ରେଟେନ୍ ପର୍ଯ୍ୟନ୍ତ ଆପଣ ଦେଖିପାରିବେ, ମାନେ ମିନିଏଚର୍ରୁ ନେଇକି ବଡ଼ ପର୍ଯ୍ୟନ୍ତ, ରାଇଟ୍। ସୋ ଆଜି ଆଉ ବହୁତ ଦୂର ଦୂର ଜାଗାରୁ ଆସୁଛନ୍ତି, ଏଣ୍ଡ ବିକଜ୍ ଅଫ୍ ବ୍ୟାଡ୍ କନେକ୍ଟିଭିଟି, ଏୟାର କନେକ୍ଟିଭିଟି ଆମର ଏଠି ନାହିଁ ଏତେ ଭଲ, ସୋ ସେଥିପାଇଁ ସେମାନେ ଗାଡ଼ି ଗୁଡ଼ାକ ଧରିକି ଆସୁଛନ୍ତି, ମାନେ ବାଙ୍ଗାଲୋର ପଞ୍ଜାବରୁ ନେଇକି ରାଜସ୍ଥାନରୁ ବି ନେଇକି କୁକୁର ସବୁ ଆସୁଛନ୍ତି ବାଇ ଭେହିକଲ୍, ରାଇଟ୍। ସୋ ଆଜି ଦୁଇଟା ଶୋ ହେଉଛି, ଦୁଇଟା ଅଲଗା ଅଲଗା ରିଙ୍ଗ ହେଇଛି, ପ୍ରତି ଶୋର ଅଲଗା ଜଜ୍ ଅଛି, ତାଙ୍କ ମତ ବି ଟିକେ ଭ୍ୟାରି କରିପାରେ, ବଟ୍ ପ୍ରାୟ 19-20 ରହିବ। ଅବିୟସ୍ଲି ନାଇଁ, ଜର୍ମାନ ସେପଟ ତ ଅନ୍ଡାଉଟେଡ଼ଲି ଦି ୱାର୍ଲଡ ଫେଭରେଟ୍ ଡଗ୍, ମାନେ ଯେଉଁଟାକି ଆମେ ଆଲସେସନ୍ ବୋଲି ଜାଣିଛୁ, ତା'ର ଅଲମୋଷ୍ଟ 130 ଏଣ୍ଟ୍ରିଜ୍ ଥିଲା। ତାପରେ ଲାବ୍ରାଡୋର ହେଲା, ବିଗଲ୍ ହେଲା, ଏ ଲାଗେ ବହୁତ ଚାହିଦା ହେଉଛି, ରଟ୍ୱେଲର୍ ହେଲା, ଏ ସବୁ ବ୍ରିଡ୍ ଗୁଡ଼ାକ ଏ ଲାଗେ ବହୁତ, ଚିହ୍ୱାୱା ଅଛି, ସିଡ୍ଜୁ ଅଛି, ସିଡ୍ଜୁ ଏ ଲାଗେ ବହୁତ ପପୁଲାର ହେଉଛି। ବଟ୍ ଆମର କୋଷ୍ଟାଲ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ୍କୁ ଲଙ୍ଗ କୋଟେଡ଼୍ ବ୍ରିଡ୍ ଆମେ ଆଡ଼ଭାଇସ୍ କରିବୁ ନ ରଖିବା ପାଇଁ, କାରଣ ତା'ଦେହରେ ମେଣ୍ଟେନାନ୍ସ ବହୁତ ଅଧିକା ଥାଏ। ଆମର ବହୁତ ହଟ୍ ଆଣ୍ଡ ହ୍ୟୁମିଡ୍ ରାଇଟ୍ ଥ୍ରୁ ଆଉଟ୍ ଦି ଇୟର୍। ଡାକ୍ସୁଣ୍ଡ ହେଲା, ଭେରି ଗୁଡ୍ ଡଗ୍, ମିନ୍ପିନ୍ ହେଲା, ତ ଏଗୁଡ଼ାକ ଯେଉଁ କାଇଁ ସର୍ଟ କୋଟେଡ଼୍ ଡଗ୍ ଗୁଡ଼ାକ ଆପଣ ରଖିଲେ। ଆଣ୍ଡ ଆମେ ଓଡ଼ିଶା କେନେଲ୍ କ୍ଲବ୍ ସଦାବେଳେ ଚାହୁଁ କି ଯାହାର କି ଗୋଟେ ପେଟ୍ ନେବା କଥା ସେମାନେ ୟୁଟ୍ୟୁବ୍ ଦେଖିକି ନ ନେଇକି ଆଟ୍ଲିଷ୍ଟ ଓକେସିକୁ କଣ୍ଟାକ୍ଟ କରନ୍ତୁ, ଆମେ ତାଙ୍କୁ ଗାଇଡ଼୍ କରିବୁ, କାହିଁକିନା ସବୁ କୁକୁର ସମସ୍ତଙ୍କୁ ମେ ବି ସୁଟ୍ ନ କରିପାରେ, ତାଙ୍କ ଲାଇଫଷ୍ଟାଇଲ୍କୁ ନେଇକି କେଉଁଟା ସୁଟ୍ କରିବ ଆମେ ତାକୁ ଗୋଟେ ପେଟ୍ ହିସାବରେ ନେଉଛୁ, କାହିଁକିନା ଆଜିକାଲି ହାଇ ପ୍ରେସର୍ ଲାଇଫଷ୍ଟାଇଲ୍ରେ ଆମେ ଘରକୁ ଫେରିଲେ ମାନେ ଆମକୁ ପ୍ରେସର୍ ରିଲିଜ୍ ହେଉଛି ଆମ ପେଟ୍, ରାଇଟ୍। ସୋ ଇଟ୍ ସୁଡ୍ ବି ଦ୍ୟାଟ୍, ତ ସେଇଆ ହିଁ ହେଉଛି। ଆଣ୍ଡ ଏବେ ୱି ଆର୍ ଭେରି ଥ୍ୟାଙ୍କଫୁଲ୍ ଟୁ ଭିସି ଆଣ୍ଡ ଓଡ଼ିଶା ଭେଟେନାରୀ କଲେଜର ଡିନ୍, ଆମକୁ ଏତେ ବଢ଼ିଆ ଜାଗାଟେ ସିଏ ଇଏ ଦେଇଛନ୍ତି। ଆଣ୍ଡ ଆମ ସାଙ୍ଗରେ ସେ ସଦାବେଳେ ହେଲ୍ପ ଆଣ୍ଡ ସପୋର୍ଟ ଦେଉଛନ୍ତି, କାହିଁକିନା ଭେଟେନାରୀ ହେଲ୍ପ ଆଉ ଲେଟେଷ୍ଟ ଡାଇଗ୍ନୋଷ୍ଟିକ୍ ଇକ୍ୱିପମେଣ୍ଟ ନହେଲେ ପେଟ୍ ପାଳିବାଟା ୱିଲ୍ ବିକମ୍ ଅ ପେନ୍। ଆଣ୍ଡ ସେଇ ଆଜ୍ଞା ଆଇନ ମନ୍ତ୍ରୀ ଆସିଥିଲେ ବା ମୁଁ କହିଲି ହରିଚନ୍ଦନ ବାବୁ ଆସିଥିଲେ। ଆଣ୍ଡ ଏଇଠି ବହୁତ ବଡ଼ ଆମ ପାଇଁ ଆସ୍ୟୁରାନ୍ସ ଯେଉଁଟା ଦେଇକି ଗଲେ କି ଆମର ଫେଭରେଟ୍ ପେଟ୍ ମାନେ ଯେତେବେଳେ ଦେହାତ ହେଇଯାଉଛି ତ ତାଙ୍କ ପାଇଁ ସଂସ୍କାର ଅନ୍ତିମ ସଂସ୍କାରଟା କରିବା ପାଇଁ ଗୋଟେ କ୍ରିମାଟୋରିୟମ ପାଇଁ ସିଏ ବି ଲାଗିଛନ୍ତି, ମାନେ ହି ଇଜ୍ ଅ ବିଗ୍ ଡଗ୍ ଲଭର୍, ରାଇଟ୍। ସୋ ସେଇଟା ଦେଇଛନ୍ତି, ସେଇଟା ଆମକୁ ଆହୁରି ବେଶୀ ଏକ୍ସାଇଟେଡ଼୍ କରିଛି। ଦିସ୍ ୱାଜ୍ ଅ ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ ଆଣ୍ଡ ବି ଏମ୍ ସି ଚେୟାରମ୍ୟାନ୍ ଆଣ୍ଡ ଅଲ୍ସୋ ଦି ବି ଡି ଏ ସେମାନେ ଆକ୍ଟିଭଲି କନ୍ସିଡ଼ର କରୁଛନ୍ତି। ଆଣ୍ଡ ଭେରି ସୁନ୍ ଆଇ ଥିଙ୍କ ଇଏ ଗଭର୍ଣ୍ଣମେଣ୍ଟ ସମୟରେ ଯେଉଁଟା ଆମର ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ ଥିଲା ଦ୍ୟାଟ୍ ୱିଲ୍ ବି ମେଟ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।